छह जन वरिष्ठ नेता पर्यवेक्षक निजुक्त करिछि बीजेडी। विक्रम केशरी आरोक, देवी प्रसाद मिश्र, निरंजन पुजारी, सौम्यरंजन पटनायक, प्रसन्न आचार्य और महेश्वर महांती वरिष्ठ पर्यवेक्षक भाव निजुक्ति मिली। विक्रम केशरी आरोक को मालकानगिरी, नवरंगपुर, कोरापुट, रायगढ़ और गजपति जिला दायित्व दिया, देवी प्रसाद मिश्र को गंजाम, नयागढ़, कंधमाल, खोर्धा, पुरी और बौद्ध जिला दायित्व मिली। सेपरि निरंजन पुजारी को नुआपड़ा, कलाहांडी, बलांगीर और बरगढ़ जिला दायित्व मिली। सौम्यरंजन पटनायक को सुंदरगढ़, झारसुगुड़ा, संबलपुर, सोनपुर, देवगढ़, अनुगुल और ढेंकानाल वरिष्ठ पर्यवेक्षक निजुक्त करा। प्रसन्न आचार्य को कटक, जगत सिंहपुर, केन्द्रापड़ा, जाजपुर, भद्रक और बालेश्वर जिला दायित्व दिया, महेश्वर महांती को मयूरभंज और केन्दुझर जिलार दायित्व दिया। तेबे वर्तमान समय रे बीजेडी जिलावारी पर्यवेक्षक निजुक्त करिबा सहित एकाधिक जिला कुने जने जने वरिष्ठ पर्यवेक्षक निजुक्त करुछि। आगामी समय रे निर्वाचन रहिछि, अवश्य एने औपचारिक घोषणा होइ नाही, किंतु एने वर्तमान समय रे प्रक्रिया आरंभ करुछन्ति राजनैतिक स्तर रे दल कहिले किछि भूल हेबो नाही। अजेश कुमार मल्लिक आम करेस्पोंडेंट आम सह फोन लाइन जोड़ी होती। अजेश, प्रथमे जिलावारी पर्यवेक्षक नियुक्ति करागला एवं किछि समय भितरे वरिष्ठ पर्यवेक्षक तालिका मध्य आसिला, आमे देखुछु किछि पुरुखा नेता बाद दिया जाइछि, किछि युवक नेता मध्य बाद दिया जाइछि, किछि नेता एकाधिक जिलार दायित्व दिया जाइछि, गोटे नुआ स्ट्राटेजी तयारी करुछि कि बीजेडी। ଦେଖନ୍ତୁ ଦେଖନ୍ତୁ ସେଥିରେ ପୂର୍ବରୁ ଯେଉଁ ତାଲିକା ପ୍ରକାଶ କରିଥିଲା ବିଜେଡି ଜିଲ୍ଲାବାରୀ ପର୍ଯ୍ୟବେକ୍ଷକଙ୍କୁ ନେଇ, ସେଥିରେ ଲେଖା ହେଇଥିଲା ଏକ ସନ୍ତୁଳିତ ଟିମ୍ ମଧ୍ୟ ଗଠନ କରାଯାଇଥିଲେ, ଯୁବ ଚେହେରା, ମହିଳା, ପୁରୁଖା ମଧ୍ୟ ସେଥିରେ ଥିଲେ ଏବଂ କିଛି ନେତା ବା ମନ୍ତ୍ରୀଙ୍କୁ ମଧ୍ୟ ଏକାଧିକ ଜିଲ୍ଲାରେ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଆଉ କିଛି ଏଭଳି ନେତା ଥିଲେ ଯେଉଁମାନେ କି ପୂର୍ବରୁ ସେ ଜିଲ୍ଲା ଦାୟିତ୍ୱରେ ଥିଲେ, ସେମାନଙ୍କୁ ମଧ୍ୟ ସେ ଜିଲ୍ଲା ଦାୟିତ୍ୱରେ ମଧ୍ୟ ରଖାଯାଇଛି ଆଉ ନୂଆ ଚେହେରାକୁ ମଧ୍ୟ ଆଡ୍ କରାଯାଇଛି। ଏବଂ ଦେଖିବେ ପୁନର୍ବାର କିଛି ସମୟ ପରେ ବିଜେଡି ଏକ ସିନିୟର ଅବଜର୍ଭର ତାଲିକା ମଧ୍ୟ ଘୋଷଣା କରିଛି, ଯେଉଁଥିରେ ଦେଖିବେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଙ୍କ କଥା କୁହନ୍ତୁ, ବରିଷ୍ଠ ବିଧାୟକ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ମହେଶ୍ୱର ମହାନ୍ତି, ଛଅ ଜଣଙ୍କୁ ତିରିଶଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। କିଛି ନେତାଙ୍କୁ ଯଦି କହିବା ଚାରିଟି ଲେଖାଏଁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, କିଛି ନେତାଙ୍କୁ ପାଞ୍ଚଟି, ଛଅଟି, ଏଭଳି ଭାବେ ଜିଲ୍ଲା ଦାୟିତ୍ୱ ମଧ୍ୟ ବଣ୍ଟା ଯାଇଛି। କେମିତି ଗୋଟେ ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ରହୁଛି, ପୌର ନିର୍ବାଚନ ରହୁଛି, କିନ୍ତୁ ତାରିଖ ଯାଏ ଘୋଷଣା ହୋଇନି, କେଉଁଟା ଗୋଟେ ଦଳ ତାର ବର୍ତ୍ତମାନ ଘର ସଜାଡ଼ିବା ଆରମ୍ଭ କରିଛି। କାରଣ ଏଇ ଯୋଉ ନେତାମାନେ ରହିଛନ୍ତି ତାଙ୍କର ନିର୍ବାଚନ ପରିଚାଳନାରେ ଅନେକ ମଧ୍ୟ ଦକ୍ଷତା ରହିଛି, ବିଭିନ୍ନ ନିର୍ବାଚନରେ ଆଗରୁ ମଧ୍ୟ ସେମାନେ ସାମିଲ ହୋଇଛନ୍ତି ଏବଂ ସେଠାରେ ମଧ୍ୟ ତାଙ୍କର ଦକ୍ଷତା ମଧ୍ୟ ପ୍ରତିପାଦିତ କରୁଛନ୍ତି ସାଧାରଣ ନିର୍ବାଚନଠୁ ଉପ ନିର୍ବାଚନ ଯାଏ। ଏଭଳି ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏମାନେ ସିଧାସଳ ଗ୍ରାଉଣ୍ଡକୁ ଯାଇ ଯୋଉ ତୃଣମୂଳ ସ୍ତର କର୍ମୀ ରହିଛନ୍ତି, ନେତା ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଆଗାମୀ ଦିନ ପାଇଁ କହିବା କଥା ରୋଡ୍ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ। ଯେହେତୁ ତାରିଖ ହୁଏତ ଖୁବ୍ କମ୍ ଦିନ ଭିତରେ ଏକ ପ୍ରକାର କହିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ କୌଣସି ମୁହୂର୍ତ୍ତରେ ହୁଏତ ସାତ ଆଠ ମାସ ଭିତରେ ମଧ୍ୟ ନିର୍ବାଚନ ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ଏ ଦୃଷ୍ଟିରୁ ଆଗୁଆ କେଉଁଠା କେଉଁଠି କିଛି ଜିଲ୍ଲାରେ ଯେଉଁଠି ସଂଗଠନ ସାମାନ୍ୟତଃ ଦୁର୍ବଳ ରହୁଛି ସେ ଜିଲ୍ଲାରେ ମଧ୍ୟ ଦେଖିଥିବେ ଅନେକ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି, ନେତାମାନେ ମଧ୍ୟ ଫିଲ୍ଡ ଭିଜିଟ୍ ମଧ୍ୟ କରୁଛନ୍ତି। ସେହି କ୍ରମରେ ଅବଜର୍ଭର ତାଲିକା ଘୋଷଣା କରି ଦଳ କହିପାରିବା ଆମେ ଆଗାମୀ ନିର୍ଦ୍ଦେଶ। ଅଜେଶ, ଆମେ ଦେଖିଥିଲୁ ଯେ ପୂର୍ବରୁ ଏମିତି ମଧ୍ୟ କିଛି ଜିଲ୍ଲା ଥିଲା ଯେଉଁ ଜିଲ୍ଲାରେ ଗୋଟିଏ ଦୁଇ ଭାଗ କରି ଦିଆଯାଉଥିଲା ଏବଂ ଗୋଟିଏ ଭାଗ ପାଇଁ ଜଣେ ନେତା ଏବଂ ଆଉ ଗୋଟିଏ ଭାଗ ପାଇଁ ଆଉ ଜଣେ ନେତାଙ୍କୁ ଦାୟିତ୍ୱ ଦିଆଯାଉଥିଲା, କିନ୍ତୁ ଏଥର ଆମେ ଦେଖୁଛୁ ଯେ ଏମିତି ମଧ୍ୟ କିଛି ତୁଙ୍ଗ ଚେହେରା ଅଛନ୍ତି ଯେଉଁମାନଙ୍କୁ ଦୁଇ ଦୁଇଟି ଜିଲ୍ଲାର ଦାୟିତ୍ୱ ଦିଆଯାଉଛି, ଅର୍ଥାତ୍ କିଛି ନିର୍ଦ୍ଦିଷ୍ଟ ସଂଗଠକକୁ ଅଧିକ ଭରସା କରିଛନ୍ତି କି ସୁପ୍ରିମୋ? ନିଶ୍ଚୟ ଭାବେ ଦେଖନ୍ତୁ, ସେହିଭଳି କିଛି ଯୋଉ ନେତାଙ୍କ କଥା କୁହନ୍ତୁ, ଆମେ ଯଦି କହିବା ସୁଶାନ୍ତ ସିଂ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ କଥା କହିବେ, ବଲାଙ୍ଗୀର ଏବଂ ଦେବଗଡ଼ ଦାୟିତ୍ୱରେ ଅଛନ୍ତି, ସେ ମନ୍ତ୍ରୀଙ୍କ କଥା ଆମେ ଯଦି କହିବା, ତାଙ୍କର ମଧ୍ୟ ନିର୍ବାଚନ ପରିଚାଳନାର ଅନେକ ଦକ୍ଷତା ରହିଛି। ଆପଣ ଦେଖିବେ ଯୋଉ ବିଜେପୁର ଉପନିର୍ବାଚନ କଥା କୁହନ୍ତୁ କିମ୍ବା ଆପଣଙ୍କର ବର୍ତ୍ତମାନ ପିପିଲି ଉପନିର୍ବାଚନ ସମୟରେ ମଧ୍ୟ ଯେହେତୁ ନିର୍ବାଚନ ହୋଇପାରିଲା ନାହିଁ, କିନ୍ତୁ ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ପାଖାପାଖି ଦୁଇଟି ବ୍ଲକ ମଧ୍ୟ ସେ ମଧ୍ୟ ଦାୟିତ୍ୱ ରହିଥିଲେ ଏବଂ ଯଦି କହିବା ସଂଯୋଜନ ମଧ୍ୟ ଯଦି କହିବା ଅନ୍ୟ ନେତାଙ୍କୁ ନେଇ କିଭଳି ଭାବେ ସଂଗଠନ ସଜାଡ଼ିବ ତାଙ୍କର ମଧ୍ୟ ଅନେକ ଦକ୍ଷତା ରହିଛି। ସେ ଯେଉଁଠି ବି ଉପନିର୍ବାଚନ ରହିଛି ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ତାଙ୍କ ଦକ୍ଷତା ପ୍ରତିପାଦିତ କରୁଛନ୍ତି ଏବଂ ଦଳ ମଧ୍ୟ ସଫଳତା ମଧ୍ୟ ସେଠାରେ ପାଇଛି। ହୁଏତ କହିପାରିବା ଏଇଭଳି ଯେଉଁ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ତାଙ୍କର ପୂର୍ବ ଅଭିଜ୍ଞତା ରହିଛି ନିର୍ବାଚନ ପରିଚାଳନାରେ, ତାକୁ ହିଁ ଆଧାର କରି ଏଭଳି ଦାୟିତ୍ୱ ଦିଆଯାଇଛି। କାରଣ ତାଙ୍କ ସଂଗଠନ ସଜାଡ଼ିବାର ଦକ୍ଷତା କଥା କୁହନ୍ତୁ, ନିର୍ବାଚନ ପରିଚାଳନା କଥା କୁହନ୍ତୁ ଏବଂ ଯୋଉ କର୍ମୀମାନ ବା ନେତାମାନଙ୍କ ସହିତ ତାଙ୍କର
आगामी समय संगठन को आहुरी सुदृढ़ करने क्षेत्र में केमी नेता मैंने काम करता तो सुप्रीमो निश्चित भाव में नजर रखिए किंतु आगक जो संभाव्य निर्वाचन कथा कहुच्छी जार औपचारिक घोषणा होना से नहीं वर्तमान समय दल सांगठनिक प्रस्तुति करुच्ची राजनैतिक विशेषज्ञ भी मत देखते बहुत बहुत धन्यवाद अजेश आपंकर तमाम सूचना।